ସାର୍ ଆପଣ ଆଜି ଘରକୁ ଯିବେନି କି ଲେଟ୍ ହେଲାଣି ବସିଛନ୍ତି ଏଇଠି କଥା କ'ଣ ଅଣ୍ଟାଟି ଭଲ ନାହିଁ। ମନଟା ଭଲ ନାହିଁ କ'ଣ ହେଇଛି କାହିଁ କିଛି କ'ଣ ହେଇଛି ଗୋଟେ ତ ହେଇଥିବ ନା ଯିବେନି ଲେଟ୍ ହେଲାଣି ଛାତିକି ଯିବା ନା ଆଉ ଯଦି କହିବି ତାହେଲେ ଶୁଣୁ। ଆରେ ଜେଜ କହିଲା କୁକୁର ହଉଛି ସବୁଠୁ ବଡ ବିଶ୍ୱାସୀ ପ୍ରାଣୀ। ସେଇ କଥାରେ ମୁଁ ଟିକେ ଏକ୍ସାଇଟେଡ ହେଇକି ଗୋଟେ ଚିଠିଟା ଲେଖିଥିଲି ପଡ଼ିଶାର ଭାଉଜକୁ ଦେବା ପାଇଁ। ହଁ ଭଲ ହେଲା କ'ଣ ଅସୁବିଧା ହେଲା କ'ଣ ଅସୁବିଧା ହେଲା ଆରେ ଏଇ ଯାଙ୍କେ ଭଲ ଥିଲା କିନ୍ତୁ ସେ ପଡ଼ିଶାର ଭାଉଜକୁ ନ ଦେଇକି ମୋ ସ୍ତ୍ରୀ ତାପରେ ये फंस गया सी है। ତାପରେ କ'ଣ ହେଲା ତାପରେ ତ ମୋ ଡରରେ କୁକୁର ଘରକୁ ଆସୁନି, ସ୍ତ୍ରୀ ଡରରେ ମୁଁ ଘରକୁ ଯାଉନି। ହବନି କିଛି, କୁକୁରର ମୁଁ ଯୋଉ ଅବସ୍ଥା କରିଥାନ୍ତି ମୋ ଅବସ୍ଥା ମୋ ସ୍ତ୍ରୀ ସେୟା କରିଦବ।